ମା ଚାଲିଗଲେ, ଦୁଃଖ ଦୁଃଖ ସାଗରରେ ବସିକି ଚାଲିଗଲେ। ଦୁଃଖ ଖବର ସାରା ଓଡ଼ିଶାରେ ତାଙ୍କର ନିଧନରେ ମର୍ମାହତ ଦୁଃଖିତ। ସିଏ ତ ବହୁତ ଲୋକ ଜନପ୍ରିୟ ଥିଲେ, ଲୋକ କାହିଁକି ଭଲ ପାଉଥିଲେ, ସେ ଖାଲି କାମ ଉପରେ ଗୁରୁତ୍ୱ ଦେଉଥିଲେ। ଲୋକଙ୍କୁ ଭଲ ପାଇବାର ତାଙ୍କର ଗୋଟେ ନିଶା ଥିଲା। ସେ ଯିବେ ଗାଁକୁ ଯାଇକି ତାର ପିଣ୍ଡାରେ ବସିଯିବେ, ସେ ଚେୟାର ଆଣିକି ବସିବ, ତାଙ୍କର ଯେ ସେଇ ଢଙ୍ଗଡ଼ଙ୍ଗ ବି ନଥିଲା, ସେ ଯିବେ ସିଧା ସାଧାରେ ବସିବେ, ଦେଖିବେ ଡ୍ରେନ୍ ଅଛି ନା ନାହିଁ, ରୋଡ଼ ଅଛି ନା ନାହିଁ, ପାଣି ଠିକ୍ ଭାବେ ପହଞ୍ଚୁଛି ନାହିଁ, ଶିକ୍ଷା ବ୍ୟବସ୍ଥା ଛୁଆମାନେ ପାଠ ପଢ଼ିବାକୁ ଯାଉଛନ୍ତି ନାହିଁ, ସ୍କୁଲ ଅଛି ନା ନାହିଁ, ମାଆମାନଙ୍କର ସୁଖ ସୁବିଧା ଏବଂ କୃଷି ପାଇଁ ଜଳସେଚନ ଏସବୁ ଉପରେ ଗୁରୁତ୍ୱ ଦେଉଥିଲେ। ବହୁତ ବଡ଼ ବଡ଼ କାମ କରିଛନ୍ତି। ଶାଢ଼ୀ ପିନ୍ଧିଲେ ସବୁବେଳେ କହିବେ, ମୁଁ ସଜେଇ ଦେବି, ଶାଢ଼ୀ ପିନ୍ଧେଇ ଦେବି, କୁଞ୍ଚ କରିଦେବି, ମୁଣ୍ଡ କୁଣ୍ଡେଇ ଦେବି, କ୍ଲିପ୍ ଲଗେଇଦେବି, ପାଉଡ଼ର ଲଗେଇଦେବି, ସବୁବେଳେ କହିବେ ମୋତେ ତୁମେ ସଜଉଛ, ମୁଁ କ'ଣ ଆଉ ପିଲା ହେଇଛି, ସଜେଇ ସଜ ହେବି ମୁଁ, ନାଇଁ ନାଇଁ ସୁନ୍ଦର ଦୁଶୁଛନ୍ତି, ଭଲ ଦୁଶୁଛନ୍ତି ବୋଲି ଖୁସି ହେଇଯିବେ। ମୁଁ ସୁନ୍ଦର ଦୁଶୁଛି, ମୁଁ ନାଇଁ ଭଲ ଦୁଶୁଛି। ଏଇ 15 ଦିନ ତଳେ ବି କଥା ହେଇଛି ମୁଁ ଫୋନ୍ରେ, ଆଉ ପଣ୍ଡାଙ୍କର ଏମିତି ଗୋଡ଼ ଭାଙ୍ଗିଗଲା ନା, ମା କହିଲେ ଆଉ କେମିତି ଭାଙ୍ଗିଲା କ'ଣ କଲା ବୋଲି ଘଣ୍ଟାଟେ କଥା ହେଲେ। ଖୋଇବା ପାଇଁ ବେଶୀ ପ୍ରିୟ, ସିଏ ଖାଦ୍ୟ ପ୍ରିୟ, ଖୋଇଛନ୍ତି, ସିଏମ୍ ସାର୍ ବି ଆସିକି କେତେଥର ଖାଇଛନ୍ତି, ମୁଁ ନିଜେ ବାଢ଼ିଛି ମାଛର ଛଣା, ଗୋଟେ ଭେଜି କି ମାଛ ସେଇଟା ଗୋଟେ ଛୋଟ ଛୋଟ ମାଛର ଛଣା ଥିବ, ଡାଲି ପିଇବେ, ଏବଂ କାଙ୍କଡ଼ାର ଗୋଟେ ଆଇଟମ୍ କରନ୍ତି, ଶାଗର ଗୋଟେ ଫ୍ରାଏ କରନ୍ତି, ସେସବୁ ଆଇଟମ୍ ମାନେ ମୁଁ ଅନ୍ୟ ଏତେ ଷ୍ଟେଟ୍ ବୁଲିଲି ମୁଁ ସେ ଆଇଟମ୍ କେଉଁଠି ଦେଖିନି। ସେ ବହୁତ ଖାଦ୍ୟ ପ୍ରିୟ, ଲୋକଙ୍କୁ ଦେବା ପାଇଁ ଖୁସି, ଲୋକ ଆସିବେ ଆତିଥ୍ୟ ତାଙ୍କର ଦେବା ପାଇଁ ସିଏ ବହୁତ ଖୁସି। ଆଉ ଶାଢ଼ୀ ପିନ୍ଧେଇଦେବି, କ୍ଲିପ୍ ଲଗେଇଦେବି ସବୁବେଳେ ବୋଲି ମୋତେ ଖାଲି ସଜ କରୁଛ ତୁମେ, ମୁଁ ନାଇଁ ବାହାରକୁ ଯାଉଛୁ, ତୁମେ ଆପଣ ଯାହା ହେଲେ ମଧ୍ୟ ପିନ୍ଧିବ ଭଲ ପଡ଼ିବ। ଶାଢ଼ୀଟାକୁ ପଚାରିବେ ଏଇଟା ପିନ୍ଧିବି, ଏ ଶାଢ଼ୀଟା ପିନ୍ଧିବି, ସେ ପଚାରନ୍ତି, ଖୁସି। ଗୋଟେ ପରିବାରର ଯେତିକି ସୁଖ ଦୁଃଖ ହେବା କଥା, ଗୋଟେ ମା ଆଉ ସନ୍ତାନ ଭିତରେ ଯେତିକି ସମ୍ପର୍କ ରହିବା କଥା ମୋର ଥିଲା। ସେଭଳିଆ ପ୍ରିୟ ବ୍ୟକ୍ତି 10-10 ଥର ବିଧାୟିକା ଥିଲେ, ବିଧାୟିକାର କେବେ ଜାଣିଛନ୍ତି ଆପଣ, କିନ୍ତୁ ଓଡ଼ିଶାର ଯାହାର ଯେତେବେଳେ କାମ ପଡ଼ିଲା ସେ ପରାମର୍ଶ ନେଇଛନ୍ତି, କାମ କରି କାମ ଆଦାୟ କରିଛନ୍ତି। ସେଇ ଟେବୁଲ ସଜେଇବେ, ସେ ଟେବୁଲରେ ପ୍ଲେଟ୍ କେମିତି ରହିବ, ଗ୍ଲାସ୍ କେମିତି ରହିବ, କିଚେନ୍ରୁ କେମିତି ଜିନିଷ ଆସିବ ସବୁ ବତେଇଥିବେ ଆମକୁ, ସେଇ ଟାଇପ୍ର କରିକି ଦେବି ମୁଁ, ଗରମ ଗରମ କରିକିରି ସେମିତି ଖାଦ୍ୟ ଦେବାରେ ତାଙ୍କର କୁଣ୍ଠାବୋଧ କିଛି ନାହିଁ। ଫ୍ରିଜ୍ରେ ରଖିଥିବେ ବେଲପଣା, ଗୋଟେ ବେଲପଣା କରିକି ରଖିଥିବେ, ଗ୍ଲାସ୍ଟେ ପିଅ ବୋଲି କହିବେ, ବେଲପଣା ଦେବେ ପିଇବା ପାଇଁ, ଆମ୍ବୁଲ କରିବେ, ଆଚାର କରିବେ, ଅଣ୍ଡା ଆମ୍ଲେଟ୍ ସେ ସନ୍ଧ୍ୟା ସମୟରେ ଖାଇଦେବେ, 7ଟା ବେଳକୁ ସେ ଅଣ୍ଡା ଆମ୍ଲେଟ୍ ଖାଇଦେବେ, ରାତିକି ତାଙ୍କର ଖାଦ୍ୟ ସେତେ ନାହିଁ ଜୀବନରେ, ସେ ଅନୁଭୂତି ଆଉ କହିଲା ଭଳିଆ ଅନୁଭୂତି ନାହିଁ। ସେ ଯେଉଁ 30 ବର୍ଷର ଅନୁଭୂତି, ସେ ଯେଉଁ ସନ୍ତାନ ମାଆର ଯେଉଁ ସମ୍ପର୍କ, ସେତିକି ସମ୍ପର୍କ ଥିଲା, ଆଜି କଟିଗଲା, ଆଜି ଆଉ ମା ପଳେଇଲେ, ଆଉ ପିଲାମାନଙ୍କୁ ଛାଡ଼ିକି ତାଙ୍କେ ଶ୍ରୀ ନ କରିକିରି ମାଆର ପଦ ଛଡ଼େଇ ନେଲେ, ଆଉ ମୋ ମା ଯାଇଥିଲା, ତାଙ୍କୁ ମା ବୋଲି ଭାବିକି ଥିଲି, ମା ପଦ ପଳେଇଲା ଆଉ।